କୋରେଇ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବାର୍ଦା ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗୋପୂଜନ ଓ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଧାର୍ମିକ ଭାବନା ଓ ଗୋମାତା ପ୍ରତି ଥିବା କିଛି କର୍ତ୍ତବ୍ୟ ଦିନକୁ ଦିନ ଲୋପ ପାଇଯିବାକୁ ଲାଗିଛି। 33 କୋଟିର ଆଧାର ଗୋମାତାଙ୍କୁ ପୂଜା କରି କିଛି ଆଶିଷ ଲାଭ କରିବା ସଙ୍ଗେ ସଙ୍ଗେ ସମାଜକୁ ଜାଗ୍ରତ କରାଯାଉଛି ଆମର ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା। ଆଉ ସେହି ଭାବନାକୁ ଆଖି ଆଗରେ ରଖି କୋରେଇ ବଜରଙ୍ଗ ଦଳ ଗୋମାତା ପୂଜନ କରିବା ସଙ୍ଗେ ସଙ୍ଗେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଖଣ୍ଡ ସଂଯୋଜକ ଭୂପତି ଭୂଷଣ ଦାସ, ପ୍ରଖଣ୍ଡ ସହ-ସଂଯୋଜକ ବଙ୍ଗନ ଖିଲାର, ଗୋ ସୁରକ୍ଷା ପ୍ରମୁଖ ପ୍ରଦୀପ ସାମନ୍ତରାୟ, ସୂଚନା ପ୍ରମୁଖ ଦେବୀ ପ୍ରସାଦ ସାହୁ, ଅନିଲ କୁମାର ଦାସ, ରଞ୍ଜନ ଖିଲାର, ରାଜୀବ ମହାରଣା, ଅକ୍ଷୟ ମଲ୍ଲିକ, ରାଜାରାମ ଖିଲାର, ସୁନୀଲ ଦାସ, ବଳରାମ ଖିଲାର, ଆଶିଷ ଦାସ, ରାଜୁ ମଲ୍ଲିକ, ଅର୍ଜୁନ ଖିଲାର, ସୁରେଶ ମହାନ୍ତି, ଅନୁକୂଳ ମଲ୍ଲିକ, ପ୍ରଶାନ୍ତ ପଣ୍ଡା, ଦୀପୁ ମହାରଣା, ଉଲ୍ଲାସ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କୋରେରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।